আজি আমি আলোচনা কৰিবা মনুষ্য শৰীৰৰ অংগ প্ৰত্যংগ বিষয়ৰে। মনুষ্য শৰীৰৰে থকা অংগক ছয় ভাগৰ বিভক্ত কৰা যায়, যথা দুই বাহু, দুই পাদ, শিৰ, গ্ৰীবা ও মধ্য শৰীৰ। এইপৰি ভাৱৰে শৰীৰকু ছয় ভাগৰে বিভক্ত কৰা যায়। ସେଥିପାଇଁ ଯଦି କାହାର ଗୋଟେ ହାତ କିମ୍ବା ଗୋଟେ ଗୋଡ଼ ନାହିଁ ତାହାକୁ ବିକଳାଙ୍ଗ କୁହାଯାଇଥାଏ, କାରଣ ତାହାର ଗୋଟିଏ ଅଙ୍ଗ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇପାରିନଥାଏ ବା ଗୋଟିଏ ଅଙ୍ଗ ପୂର୍ଣ୍ଣ ଅବସ୍ଥାରେ ନଥାଏ, ତେଣୁ ତାହାକୁ ବିକଳାଙ୍ଗ କୁହାଯାଇଥାଏ। ଅଙ୍ଗ ଓ ପ୍ରତଙ୍ଗ ହେଉଛି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ୍ୟ, ଯଥା ହେଡ୍ ଆଉ ଟେଲ୍ ଅଶୋକାଙ୍ଗ ନଥାଏ, ସେମିତି ମଣିଷ ଶରୀରର ଅଙ୍ଗ ପ୍ରତଙ୍ଗ ମଧ୍ୟ ଉଭୟଙ୍କଠାରେ ଜଡ଼ିତ। ଅଙ୍ଗ ବିନା ମଣିଷ ବଞ୍ଚିବା ଅସମ୍ଭବ କିମ୍ବା ପ୍ରତଙ୍ଗ ବିନା ମଣିଷ ବଞ୍ଚିବା ଅସମ୍ଭବ। ଏସବୁ ଜାଣିବା ଅଙ୍ଗ କାହାକୁ କୁହାଯାଏ। ଶରୀରର ନିର୍ଦ୍ଦିଷ୍ଟ ଏକ ଅଂଶକୁ ଅଙ୍ଗ କୁହାଯାଏ, ଯଥା ଦୁଇ ବାହୁ, ଦୁଇ ପାଦ, ଶିର, ଗ୍ରୀବା ଓ ମଧ୍ୟ ଶରୀର। ଏହିପରି ଛଅ ଭାଗରେ ବିଭକ୍ତ କରାଯାଇଥାଏ, ତେଣୁ ମଣିଷକୁ ସାଷ୍ଟାଙ୍ଗ କୁହାଯାଏ। ଏଥର ଜାଣିବା ପ୍ରତଙ୍ଗ ବିଷୟରେ। ଶରୀରର ଯେକୌଣସି ଅଂଶ ବା ଅଙ୍ଗକୁ ସଂଯୋଗ କରୁଥିବା ଅଂଶକୁ ଉପଅଙ୍ଗ ବା ପ୍ରତଙ୍ଗ କୁହାଯାଇଥାଏ, ବୁଝିଲା। ଶରୀରର ଯେକୌଣସି ଅଂଶ ବା ଅଙ୍ଗକୁ ସଂଯୋଗ କରୁଥିବା ଅଂଶକୁ ଉପଅଙ୍ଗ ବା ପ୍ରତଙ୍ଗ କୁହାଯାଇଥାଏ। ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷ ଶରୀରକୁ ଛଅ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଦୁଇ ବାହୁ ଦୁଇଟି ଅଙ୍ଗ, ଦୁଇ ପାଦ ଦୁଇଟି ଅଙ୍ଗ, ଶିର ଗୋଟିଏ ଅଙ୍ଗ, ଗ୍ରୀବା ଗୋଟିଏ ଅଙ୍ଗ ଏବଂ ମଧ୍ୟ ଶରୀରକୁ ଗୋଟିଏ ଅଙ୍ଗ ଭାବରେ ଗଣନା କରାଯାଏ। ଏହିପରି ଭାବରେ ମଣିଷ ଶରୀରକୁ ଛଅ ଭାଗରେ ବିଭକ୍ତ କରାଯାଇଥାଏ ଏବଂ ଏହି ଛଅ ଭାଗକୁ ଛଅଟି ଅଙ୍ଗ ଭାବରେ ଗଣନା କରାଯାଏ। ତେଣୁ ଯଦି ଯେକୌଣସି ବ୍ୟକ୍ତିର ଗୋଟିଏ ହାତ କିମ୍ବା ଗୋଟିଏ ପାଦ ନଥାଏ ତାହାକୁ ବିକଳାଙ୍ଗ କୁହାଯାଇଥାଏ, ବୁଝେନା। ଯଦି ଯାହାର ଗୋଟେ ଗୋଡ଼ କିମ୍ବା ଗୋଟେ ହାତ ଗୋଟେ ପାଦ ନଥିବ ତାହାକୁ ବିକଳାଙ୍ଗ କୁହାଯାଏ, କାହିଁକି ତାର ପୂର୍ଣ୍ଣାଙ୍ଗ ଶରୀରର ପୂର୍ଣ୍ଣାଙ୍ଗ ବିକାଶ ହୋଇନଥାଏ, ତେଣୁ ତାହାକୁ ବିକଳାଙ୍ଗ କୁହାଯାଏ। ଏବଂ ଏହି ଛଅଟି ଅଙ୍ଗ ଯାହା ପାଖରେ ଥାଏ ତାହାକୁ ପୂର୍ଣ୍ଣାଙ୍ଗ ଶରୀର କୁହାଯାଇଥାଏ। ମଣିଷ ଶରୀରର ଅଙ୍ଗକୁ ଯେମିତି ଛଅ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ସେମିତି ମଣିଷ ଶରୀରର ପ୍ରତଙ୍ଗକୁ ମଧ୍ୟ ଛପନ ଭାଗରେ ବିଭକ୍ତ କରାଯାଇଥାଏ। ଏସବୁ ଜାଣିବା ସେହି ଛପନ ଉପଅଙ୍ଗ ବା ପ୍ରତଙ୍ଗର ନାମ ବିଷୟରେ। ପ୍ରଥମେ ଦୁଇ ଜଙ୍ଘର ପିଣ୍ଡିକାକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇ ଉଗ୍ରପିଣ୍ଡ କୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇଟି ସ୍ପିକ୍ ବା ନିତମ୍ବକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇଟି ଭୂଷଣ ବା ଅଣ୍ଡକୋଷକୁ ଦୁଇଟି ଉପଅଙ୍ଗ କୁହାଯାଏ, ଗୋଟିଏ ସେପ୍ ବା ମୂତ୍ରାଶୟକୁ ଗୋଟିଏ ଉପଅଙ୍ଗ କୁହାଯାଏ, ଦୁଇଟି ଉଖା ବା କାଖକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇଟି ଭୂଷଣକୁ ଦୁଇଟି ଉପଅଙ୍ଗ ଭାବରେ କୁହାଯାଏ, ଦୁଇଟି କୁକୁନ୍ଦରକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇଟି ବସ୍ତିଶିରକୁ ସରି ଗୋଟିଏ ବସ୍ତିଶିରକୁ ଗୋଟିଏ ଉପଅଙ୍ଗ କୁହାଯାଏ, ଗୋଟିଏ ଉଦର ବା ଲିଭରକୁ ଗୋଟିଏ ଉପଅଙ୍ଗ କୁହାଯାଏ, ଦୁଇଟି ସ୍ଥାନକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇଟି କୋକସ୍ଥାନ ଯଥା ତଣ୍ଟିର ଦୁଇ ପାର୍ଶ୍ୱରେ ଥିବା କଠିନ ଭାଗକୁ ଦୁଇଟି ଉପଅଙ୍ଗ କୁହାଯାଏ, ଦୁଇ ବାହୁର କୁଣ୍ଡିକାକୁ ଦୁଇଟି ଉପଅଙ୍ଗ କୁହାଯାଏ, ଗୋଟିଏ ଚିବୁକ ଉପଅଙ୍ଗ ଅଟେ, ଦୁଇଟି ଓଷ୍ଠ ବା ଓଠ ଲିପ୍ ଏହା ମଧ୍ୟ ଦୁଇଟି ଉପଅଙ୍ଗ ଅଟେ,
দুইটি শুকনো ଏହା ମଧ୍ୟ ଦୁଇଟି ଉପଙ୍ଗ ଅଟେ। ଦୁଇ ଦାନ୍ତର ବେଷ୍ଟନ ଏହା ମଧ୍ୟ ଦୁଇଟି ଉପଙ୍ଗ ଅଟେ। ଗୋଟିଏ ତାଲୁ ଉପଙ୍ଗ ଅଟେ। ଗୋଟିଏ ଗଳାର ସନ୍ଧିକା ଉପଙ୍ଗ। ଦୁଇଟି ଉପଜିଭାକୁ ଉପଙ୍ଗ କୁହାଯାଏ। ଗୋଟିଏ ଗୁଜିଭା ବା ଛୋଟ ଜିଭାକୁ ଉପଙ୍ଗ କୁହାଯାଏ। ଦୁଇ ଗଣ୍ଡସ୍ଥଳ ଦୁଇଟି ଉପଙ୍ଗ ଅଟେ। ଦୁଇ କର୍ଣ୍ଣ ସଂସ୍କୁଳି ଦୁଇଟି ଉପଙ୍ଗ ଅଟେ। ଦୁଇ କର୍ଣ୍ଣପୁତ୍ରିକା ଦୁଇଟି ଉପଙ୍ଗ ଅଟେ। ଦୁଇଟି ଅକ୍ଷିପୁଟ ଦୁଇଟି ଉପଙ୍ଗ ଅଟେ। ଚାରି ଗୋଟି ଅକ୍ଷିବର୍ଣ୍ଣ ଚାରିଟି ଉପଙ୍ଗ ଅଟେ। ଦୁଇ ଗୋଟି ଅକ୍ଷି ଖନିକା ଦୁଇଟି ଉପଙ୍ଗ ଅଟେ। ଦୁଇଟି ଭୁରୁ ଦୁଇଟି ଉପଙ୍ଗ ଅଟେ। ଗୋଟିଏ ଅଗୁଟ ଗ୍ରୀବାର ପଛ ଭାଗ ଗୋଟିଏ ଉପଙ୍ଗ ଅଟେ। ଦୁଇ ହାତ ଓ ଦୁଇ ପାକୁଳି ଦୁଇ ଦୁଇଟି ଉପଙ୍ଗ ହୋଇଥାଏ। ଏହିପରି ଭାବରେ ଉପଙ୍ଗ ବା ପ୍ରତ୍ୟଙ୍ଗକୁ ଛପନ ଭାଗରେ ବିଭକ୍ତ କରାଯାଏ।